ହଠାତ୍ କ'ଣ ପାଇଁ ଏତେ ଜୋରସେ ନିଆଁ ଲାଗିଗଲା? Hi everyone, welcome to my mini vlog. ଆଜି ଥିଲା ମୋ ପିଇସିର ଜନ୍ମଦିନ। ଭଗବାନଙ୍କ କୃପାରୁ ତୁ ସବୁବେଳେ ଏମିତି ହସ ଖୁସିରେ ରହିଥା। ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିକୁ ଅଗ୍ନି ପୂର୍ଣ୍ଣିମା କୁହାଯାଏ। ଲୋକକଥା ଅନୁସାରେ ଅଗିରା ଜାଳିବା ସମୟରେ ନିଆଁର ଶିଖା ଯେଉଁ ଦିଗକୁ ଢଳେ, ସେହି ଦିଗରୁ ଆଗାମୀ ବର୍ଷରେ ଭଲ ଶସ୍ୟ ହେବାର ସଂକେତ ମିଳିଥାଏ। ଏହି ସମୟରେ ଅଗ୍ନି ଦେବତାଙ୍କୁ ପୂଜା କରିବାର ଅର୍ଥ ହେଉଛି କୀଟପତଙ୍ଗ ଦାଉରୁ ଶସ୍ୟକୁ ରକ୍ଷା କରିବା। ପାଉଁଶକୁ ବିଲରେ ପକାଇଲେ ମାଟିର ଉର୍ବରତା ବଢ଼େ ବୋଲି ଚାଷୀମାନେ ସେଥିରେ ବିଶ୍ୱାସ କରନ୍ତି। ଆଉ ସେଥିରେ ବାଇଗଣ ପୋଡ଼ିକି ମଧ୍ୟ ଖିଆଯାଏ, ଆଉ ତାକୁ ଖାଇବା ଦ୍ୱାରା ଚର୍ମ ରୋଗ ଜାତୀୟ ରୋଗ ହେଇନଥାଏ। ଅଗ୍ନି ପୂର୍ଣ୍ଣିମା ହେଉଛି ଆଲୋକ ଓ ଶକ୍ତିର ପର୍ବ। ଏହା ଆମକୁ ଶିଖାଏ ଯେ ଜୀବନର ଅନ୍ଧକାରକୁ ଜ୍ଞାନର ଅଗ୍ନି ଦ୍ୱାରା ଦୂର କରାଯାଇପାରିବ। ଆଉ ଏଠି ଆମେ ବି ମଧ୍ୟ ଅଗ୍ନି ପୂର୍ଣ୍ଣିମା ପାଳନ କରୁଛୁ। କେତେ ଜୋରସେ ଏଠି ଦେଖିପାରୁଥିବେ ନିଆଁ ଜଳୁଛି। ଆଜିର ଦିନଟି ଆମର ବହୁତ ଭଲରେ କଟିଲା। ଈଶ୍ୱରଙ୍କ କୃପାରୁ ଆପଣଙ୍କର ବି ଦିନଟି ବହୁତ ଭଲରେ କଟିଥିବ ବୋଲି ମୁଁ ଆଶା କରୁଛି। ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମାରୁ ଭୁଲିବେନି।